ଓଡ଼ିଶାରେ ଯୋଉମାନେ ଚବିଶ ବର୍ଷ ହେଲା ଶାସନ ନେଇ ଚଲେଇ ପାରି ଲୋକମାନଙ୍କୁ ଠକିଲେ ନିଜ କଥା କହିଲେ ସବ ସଦା ବେଳେ କଷ୍ଟ ହେଇଛି। ଆମେ ସବ କଥା ଉଜାଗର କଲୁ ତ ଆମର ବାପ ହଜାର ଚଉଦ ପୁରୁଷ ମୋରୁ ମୋଦି ଯାକେ ଗାଳି ଦଉଛନ୍ତି। କିଏ ଗାଳି ଦଉଛି? କିଏ ଗାଳି ଦଉଛି? ପାଣ୍ଡୁ କିଏ ସିଏ পরিবর্তন দরকার। তোর ভাই নবীন জয়ন্তকে গোটে ফুল আপন মানে আশীর্বাদ করবে। ଟିଟିଲାଗଡ଼ରୁ ଆମେ ଏମଏଲଏ ବି ଜିତିବା, ଆମେ ବଲାଙ୍ଗୀରରୁ ଏମପି ଜିତିବା, ଦୁଇଟାକ ଜିତିକି ଡବଲ ଫୁଲ ଡବଲ କାମ ଏଥର ଆମ ସରକାର ବିଜେପି ସରକାର ଇଏ ନିର୍ଣ୍ଣୟ କରିବାର ଆଜି ଅବସର ଆସିଛି। ଆଜି ପୁଣି ଆଉ ଥରେ ମୁଁ ଆମ ଦଳରେ ଯୋଗ ଦେଇଥିବା ସବୁ ଭାଇ ବହେନ, ଆମର ସାହୁ ବାବୁ, ଆମର ପ୍ରବୋଦ ଭାଇ, ଆମର ରଞ୍ଜୁ ଘର ବାହୁଡ଼ା ହେଇଗଲା କହିଲା ଭଉଣୀ ସୁଭଦ୍ରା ଏବେ ଆମ ଘରକେ ପଳେଇକି ଓଡ଼ିଶାରେ ଗୋଟେ ନୂଆ ଶାସନ କର୍ମା, ମୋଦିର ଚେଲା ମାନଙ୍କର ଶାସନ କର୍ମା, ଭାରତକୁ ବିକଶିତ କରିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ସଙ୍ଗୀତା ଦେବୀ ଜିନ୍ଦାବାଦ, ନବୀନ ଜୈନ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ, ନମସ୍କାର। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।